আজি ହେଉଛି ଆଲୋକର ପର୍ବ ଦୀପାବଳି। ଚାରିଆଡ଼େ ହୋଇଛି ସାଜସଜା। ସୁଖ ସମୃଦ୍ଧି ବୃଦ୍ଧି ପାଇଁ କରନ୍ତୁ ଏହି କାମ। ଆଲୋକର ପର୍ବ ଦୀପାବଳି, ଏହି ଦିନଟିକୁ ସମସ୍ତେ ଅତି ଉତ୍ସାହ ସହକାରେ ଅପେକ୍ଷା କରି ରହିଥାନ୍ତି। କାରଣ ସବୁଦିନ ଠାରୁ ଆଜିର ଦିନ ଥାଏ ଟିକିଏ ଅଲଗା। ଆଲୋକମାଳାରେ ଖାଲି ଝଲସୁଥାଏ ପୁରଠୁ ପଲି। ପିଲାଠୁ ବୟସ୍କ ସମସ୍ତେ ଏହାକୁ ସେଲିବ୍ରେଟ୍ କରିବାକୁ ଭାରି ପସନ୍ଦ କରନ୍ତି। ତେବେ ଦିୱାଲିରେ କେଉଁ ଠାକୁରଙ୍କୁ ପୂଜା କରିବା ଦରକାର, କେମିତି ପୂଜା କଲେ ସୁଖ ଶାନ୍ତି ଧନ ବଢ଼େ, ସେ ନେଇ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଘରଠୁ ବାହାର ଖାଲି ଚିକ୍ମିକ୍ କରୁଛି ଆଲୁଅରେ। ମିଠା ଦୋକାନରେ ମଧ୍ୟ ପ୍ରବଳ ଭିଡ଼। କାରଣ ଦୀପାବଳି ଶୁଭେଚ୍ଛା ଜଣାଇବା ପାଇଁ ମିଠା ତ ନିହାତି ଭାବରେ ଦରକାର। ଆଜିର ଦିନକୁ ମଧ୍ୟ କାହିଁକି କିଏ ବା ପାଳନ କରିବେନି ଭଲରେ। ଦୀପାବଳି କଥା ପଡ଼ିଲେ ହଠାତ୍ ମନକୁ ଆସେ ଦୀପ କଥା। ଆଜିକାଲି ତ ଏମିତିରେ ରଙ୍ଗ ବେରଙ୍ଗର ଦୀପମାନ ବିକ୍ରି ହେଉଛି। ଏହି ଦିନ ଚାରିଆଡ଼େ ଦୀପ ଜଳାଇ ଆଲୋକିତ କରାଯାଏ ସତ, ହେଲେ ଆଜିକାଲିର ଆଧୁନିକ ଯୁଗରେ କମିଗଲାଣି ମାଟି ଦୀପର ସେହି ଚାହିଦା। ସମସ୍ତେ ଇଲେକ୍ଟ୍ରିକ୍ ଲାଇଟ୍ କିଣିବାକୁ ଭାରି ପସନ୍ଦ କରୁଛନ୍ତି। ଘର ସଜାଇବା ପାଇଁ ବିଭିନ୍ନ ଡିଜାଇନର ଉପକରଣ ମାନ ବିକ୍ରି ହେଉଛି ବଜାରରେ। ତେବେ ଯଦି ପୂଜାର୍ଚ୍ଚନା କଥା ଆମେ କହିବା, ଦୀପାବଳି ଦିନ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ବିଶେଷ ଭାବରେ ଉପାସନା କରାଯିବା ଉଚିତ। କାରଣ ବିଶ୍ୱାସ ରହିଛି କି ଦୀପାବଳି ଦିନ ପୂଜାପାଠ କଲେ ଜୀବନରୁ ସମସ୍ତ ସମସ୍ୟା, ଆର୍ଥିକ ସଙ୍କଟ ଆଦି ଦୂର ହୋଇଥାଏ। ଦୀପାବଳିକୁ ନେଇ ଏମିତି ମଧ୍ୟ କୁହାଯାଏ କି ଦେବୀ ଲକ୍ଷ୍ମୀ ଏବଂ ଗଣେଶଙ୍କୁ ପୂଜା କରାଯାଏ, ଯାହାଦ୍ୱାରା ପରିବାରରେ ବଢ଼ିଥାଏ ସୁଖ ଏବଂ ସମୃଦ୍ଧି। ଖାଲି ଏତିକି ନୁହେଁ, ବାସ୍ତୁଶାସ୍ତ୍ରରେ ମଧ୍ୟ ଏହା ମଧ୍ୟ କୁହାଯାଇଛି ଦୀପାବଳି ଦିନ ଦୀପକୁ ସଠିକ୍ ଦିଗରେ ମଧ୍ୟ ଲଗାଇବାର କିଛି ନୀତି ନିୟମ ରହିଛି, ଯାହାଦ୍ୱାରା ବାସ୍ତୁ ତ୍ରୁଟି ଦୂର ହୁଏ। ଦୀପାବଳିରେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଉଥିବା ବେଳେ ଅନେକ ଲୋକେ ଦୀପ, ଘିଅ କିମ୍ବା ତେଲ ଜାଳିବା ଭଲ କି ନୁହେଁ ସେ ନେଇ ଦ୍ୱନ୍ଦ୍ୱରେ ଥାନ୍ତି। ତେବେ ଆମେ ଆପଣଙ୍କୁ କହି ରଖିବୁ, ଦୀପାବଳି ଦିନ ଉଭୟ ଘିଅ ଏବଂ ତେଲରେ ମଧ୍ୟ ଆପଣ ଦୀପ ଲଗାଇ ପାରିବେ। ତେବେ ଦୀପାବଳି ଦିନ ଦୀପ ଦେବତାଙ୍କର ଡାହାଣ ପାର୍ଶ୍ୱରେ ରଖାଯିବା ଉଚିତ, କାରଣ ଏମିତି କରିବା ଶୁଭ ବୋଲି କୁହାଯାଇଛି ଶାସ୍ତ୍ରରେ। ଯଦି ଆପଣ ଶୁଭଫଳ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ତେଲ ଦୀପ ମଧ୍ୟ ଲଗାଇ ପାରିବେ। କାରଣ ଧାର୍ମିକ ବିଶ୍ୱାସ ହିସାବରେ ଦେବୀ ଲକ୍ଷ୍ମୀ, ଭଗବାନ ଗଣେଶ, ବିଷ୍ଣୁ, ଦେବୀ ଦୁର୍ଗାଙ୍କୁ ପୂଜା କରୁଥିବା ବେଳେ ଘିଅ ଦୀପ ଜାଳିବା ଅଧିକ ଗୁରୁତ୍ୱ ବହନ କରିଥାଏ। ସେଥିପାଇଁ ସର୍ବଦା ଏହି ନିୟମଟିକୁ ପାଳନ କରିବା ଉଚିତ, ଯାହାଦ୍ୱାରା ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ। ବ୍ୟୁରୋ ରିପୋର୍ଟ, ଇକୋଲାଇଭ୍ ଓଡ଼ିଆ।